କ୍ୟାନସର ରୋଗୀଙ୍କ ପାଇଁ ଲଣ୍ଡା ହେଲେ ସ୍ମୃତି ସୁଧା। ସମ୍ପୂର୍ଣ୍ଣ କେଶ ଦାନ କରି ଚର୍ଚ୍ଚାରେ ସ୍ମୃତି। ସ୍ମୃତି ସୁଧାଙ୍କ କହିବା କଥା, ଓଡ଼ିଶାରେ 50,000 ଉର୍ଦ୍ଧ୍ୱ ଲୋକ କ୍ୟାନସର ରୋଗରେ ପୀଡ଼ିତ। କେମୋଥେରାପି ନେବା ସମୟରେ ଲୋକଙ୍କ କେଶ ଝଡ଼ିଥାଏ। ମହିଳାଙ୍କ କେଶ ଝଡ଼ିବାଟା ତାଙ୍କ ପାଇଁ ବହୁତ କଷ୍ଟ। ନାରୀର କେଶ ହିଁ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସେମାନେ ବିନା କେଶରେ ନିଜକୁ ହୀନ ମଣୁଛନ୍ତି। ଆମେ ଯଦି ତାଙ୍କ ଭଳି ଲଣ୍ଡା ହୋଇ ତାଙ୍କ ଭଳି ଦେଖାହେବା, ତେବେ ସେମାନଙ୍କ ମୁହଁରେ ହସ ଖେଳିବା ସହିତ କିଛି ଦିନ ଅଧିକ ବଞ୍ଚିବା ପାଇଁ ପ୍ରେରଣା ମିଳିବ। କେଶ ଦେବାଟା ଗୋଟେ ଗର୍ବର ବିଷୟ ମୋ ପାଇଁ, କାରଣ ଆମେ ଜାଣିଛେ ଯେ ୱାନ୍ସ ଯଦି ମୁଁ ଏବେ ଚୁଟି କାଟିଦିଏ, 2-3 ମାସ ପରେ ମୋ ଚୁଟି ଉଠିଯାଇପାରିବ। କିନ୍ତୁ ଯେଉଁମାନେ କ୍ୟାନସରରେ ପୀଡ଼ିତ ଅଛନ୍ତି ବା କେମୋ ନେଉଛନ୍ତି, ମେଡିକେସନରେ ଅଛନ୍ତି, ସେମାନଙ୍କର ଯେଉଁ ହେୟାର ଲସ୍ ହେଉଛି ସେଇଟା ଆଉ ଉଠିବାଟା ବହୁତ କଷ୍ଟ। ତେଣୁ ଯଦି ମୋ ପାଇଁ ଆଉ ଜଣଙ୍କ ମୁହଁରେ ହସ ଫୁଟିପାରୁଛି, ସେ କ୍ଷଣିକ ପାଇଁ ଯଦି ଖୁସି ହୋଇପାରୁଛି, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବିଜୟ ବୈଜୟନ୍ତୀ ଉଡ଼େଇଲା ଭଳିଆ ହେବ। ତେଣୁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ହିଁ ଭାବିକି ଚିନ୍ତା କରିକି ଆଉ ମୋର ବାପା, ମୋ ବୋଉ, ମୋ ମାଉସୀ, ମଉସା, ମୋ ବେଷ୍ଟ ଫ୍ରେଣ୍ଡ ସୂର୍ଯ୍ୟ, ଏମାନଙ୍କ ପ୍ରେରଣାରେ ଆଉ ମୁଁ ମୋର ଚୁଟିକୁ ଦାନ କଲି। ସ୍ମୃତି ସୁଧାଙ୍କ ଠାରୁ ପ୍ରେରଣା ପାଇ ତାଙ୍କ ପରିବାର ଲୋକେ ମଧ୍ୟ କେଶଦାନ କରିବାକୁ କହିଛନ୍ତି। ତାଙ୍କ ମାଉସୀ କହିଛନ୍ତି, ଏଭଳି ଝିଅ ମିଳିବା କଷ୍ଟ। ଯେଉଁ ଝିଅ ତା କେଶ ପାଇଁ ଗର୍ବ କରେ, ସେ ଆଜି କିଛି ଜଣଙ୍କ ମୁହଁରେ ହସ ଫୁଟାଇ ପାରୁଛି। ଆମେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ କେଶଦାନ କରିବୁ। ଆମର ଝିଅ ଯେଉଁ କାମ କରୁଛି ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛୁ। ସେ ସମାଜ ସେବା ଆଗରୁ କରିଯାଇଛି, କରିବ, ଆମେ ବି ତା ପାଇଁ ସପୋର୍ଟ କରୁଛୁ। ଆଉ ମୋର ଭଉଣୀ ଆଉ ମୋ ପୁଅ ଆମେ ସବୁ ଦେବା ପାଇଁ ଚୁଟି ଦାନ କରୁ। ଆମ ସାହି ପଡ଼ିଶା ବି ବହୁତ ଖୁସି ହେଇକି କହୁଛନ୍ତି, ତା'ର ଅନୁପ୍ରାଣିତ ହୋଇକି ଆମେ ବି ଆଗକୁ ଏ ଚୁଟି ଦେବା ପାଇଁ ଇଏ କରିବୁ। ସମାଜକୁ ଆମେ ଏହା କହିବୁ ଯେ ସମସ୍ତେ ଏମିତି ସମାଜ ସେବା କରିବା ପାଇଁ ଆଗକୁ ବଢ଼ନ୍ତୁ। ଆମର ସାମାନ୍ୟ ପ୍ରୟାସ ଦ୍ୱାରା ଯଦି କାହା ମୁହଁରେ ହସ ଫୁଟିପାରୁଛି, ତେବେ ତା'ଠାରୁ ଗର୍ବର କଥା କିଛି ନାହିଁ। ସ୍ମୃତି ସୁଧା ଅନ୍ୟମାନଙ୍କୁ ଏହିଭଳି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।